ଭାଉଜମାନେ ଗାଧୁଲା ବେଳେ କଣ କରିଥାନ୍ତି? ପୁଣି ଥରେ ଭାଉଜମାନେ ଗାଧୁଲା ବେଳେ କଣ କରିଥାନ୍ତି? ଉତ୍ତର ତାଙ୍କ ଦୁଧ ଓ ଗାଣ୍ଡିକୁ ଦେଖେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ କଣ କଲେ ଭାଉଜମାନେ ଆପଣଙ୍କୁ ଲାଇନ ଦେବେ? ପୁଣି ଥରେ ଏ ପ୍ରଶ୍ନ କଣ କଲେ ଭାଉଜମାନେ ଆପଣଙ୍କୁ ଲାଇନ ଦେବେ? ଉତ୍ତର ଭାଉଜମାନଙ୍କର ତାଙ୍କ ମନ ମୁତାବକ କାମ କରିଲେ ଲାଇନ ଦେବେ। ପରବର୍ତ୍ତୀ ପ୍ରଶ୍ନ କେଉଁ ବୟସର ଝିଅମାନେ ରାତିରେ ଗୁମ୍ଫାରେ ସୁନା ପୂରେଇକି ଶୋଇବା ପାଇଁ ପସନ୍ଦ କରିଥାନ୍ତି? ପୁଣି ଥରେ ପ୍ରଶ୍ନ କେଉଁ ବୟସର ଝିଅମାନେ ରାତିରେ ଗୁମ୍ଫାରେ ସୁନା ପୂରେଇକି ଶୋଇବା ପାଇଁ ପସନ୍ଦ କରିଥାନ୍ତି? ଉତ୍ତର 30 ବର୍ଷ ବୟସର ଝିଅମାନେ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଧିକ ଗିହା ଖାଇଥିବା ଝିଅର ଗୁମ୍ଫା କିପରି ହୋଇଥାଏ? ପୁଣି ଥରେ ପ୍ରଶ୍ନ ଅଧିକ ଗିହା ଖାଇଥିବା ଝିଅର ଗୁମ୍ଫା କିପରି ହୋଇଥାଏ? ଉତ୍ତର ଗୁମ୍ଫା କଳା ପଡ଼ିଯାଇଥାଏ। ଇଣ୍ଟରେଷ୍ଟିଂ ପ୍ରଶ୍ନ ଝିଅମାନେ ଚଡ଼ି ନ ପିନ୍ଧିଲେ ବିୟାର କଣ ଅସୁବିଧା ହୋଇଥାଏ? ପୁଣି ଥରେ ଝିଅମାନେ ଚଡ଼ି ନ ପିନ୍ଧିଲେ ବିୟାର କଣ ଅସୁବିଧା ହୋଇଥାଏ? ଉତ୍ତର ମିନିକୁ ଆରାମ ଲାଗି ନଥାଏ। ଭିଡିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।